ରାଧେ ରାଧେ। ପିଲାମାନେ ସମସ୍ତେ କେମିତି ଅଛ? ମୁଁ ଆଉ ଭିଡ଼ିଓ ଛାଡ଼ି ପାରୁନି କାହିଁକିନା ବହୁତ ବ୍ୟସ୍ତ ଭିତରେ 2 ମାସ ହୋଇଗଲା ମୋ ଘର ଲକ୍ ଥିଲା। ମୁଁ ଆସିଲି ଏବେ। ଆଉ ବର୍ତ୍ତମାନ ଘର କେଉଁ ଭଳିଆ ପୋଜିସନ୍ ଆପଣ ତ ମାନେ କହିପାରିବେନି ଦେଖିଲେ। 2 ମାସ ହୋଇଗଲା। ଏବେ ବର୍ତ୍ତମାନ ସବୁ ସଫା ସୁତୁରା କରିକି 2 ଦିନ ହେଲା ମୁଁ ବହୁତ ବ୍ୟସ୍ତ ଭିତରେ। ଆଉ ପିଲାମାନେ ଗୋଟେ କଥା କହିବି, ମାନେ ମଣିଷ ମାନେ କଥାରେ କହିଛି, ଯଦି କୌଣସି ଗୋଟେ ଦୁଃଖ କଷ୍ଟ ଆସେ ନା, ଆଉ ହାର ହେଇଗଲେ ତ ହାରିଯିବା, ସେମିତି କିଛି ନାହିଁ। କିନ୍ତୁ ମଣିଷମାନଙ୍କର ଯେଉଁ ପ୍ରକାର ସବୁ ଚଳଣି ବ୍ୟବହାର ଯେମିତି ଯାହା ଏଇ ବିପଦ ବେଳେ ହିଁ ଜଣାପଡ଼ିବ ହେଲା। ବିପଦ ବେଳେ ଜଣାପଡ଼ିବ। ଦେଖନ୍ତୁ, ଲୋକ ଏମିତି ସ୍ୱାର୍ଥପର ଅଛନ୍ତି। ଆଉ ବର୍ତ୍ତମାନ ମୁଁ କହୁନି, କାହା ନାଁ କହୁନି, ବହୁତ ଲୋକ ମୋ ବିରୋଧରେ ଯାଉଛନ୍ତି। ମୁଁ କିନ୍ତୁ ଭଗବାନଙ୍କୁ ଡାକୁଛି, ସେଥିପାଇଁ ପିଲାମାନେ ମଣିଷଙ୍କ ସାଙ୍ଗରେ ଦେଖିକି ମିଶ, ଦେଖିକି ଚଳ। ଆଉ ଧରାପୃଷ୍ଠକୁ ଆସିଛ ମାନେ ତ ସବୁ କିଛି କରିବାକୁ ପଡ଼ିବ। କିନ୍ତୁ ଏମିତି ଲୋକ ଅଛନ୍ତି, ତୁମକୁ ଚଢ଼େଇ ଦେବେ ଗଛରେ, ମୂଳଟାକୁ ପୁରା ହାଣିଦେବେ। ମାନେ ବହୁତ ଖତରା ଲୋକ। ଆଉ ତାଙ୍କେ ଗୋଟେ ଉପକାର କରିବାକୁ କହିବେ, ସେ ଉପକାରଟା ଯଦି ତୁମେ ନ କରିବ ନା, ତୁମକୁ ମାନେ ପୁରା ତଳକୁ ଖସେଇଦେବେ। ସେଥିପାଇଁ ଦେଖି ଚାହିଁକି ମିଶ। ଆଉ କାହାକୁ କିଛି କହିବା ଅଧିକ ଦରକାର ନାହିଁ। ଯିଏ ଯାହା କହିବ ସହିବାଟା ବଡ଼, ସହିବା ମଣିଷ ସବୁଠି ବଡ଼। ଆଉ ମାନେ ଲୋକଙ୍କର ବହୁତ ପ୍ର ମୁଁ 2 ମାସ ହେଲା ମୋ ଘରକୁ ଆସିନଥିଲି, ଭଗବାନଙ୍କର ବାସସ୍ଥାନକୁ। ଆଉ ମୁଁ ଯଦି ଏବେ ଆସିଛି ଗରିବ କୁଡ଼ିଆକୁ, କିନ୍ତୁ ଲୋକଙ୍କର ବହୁତ, ମାନେ ମୁଁ ସକାଳୁ ମୋର ଜଣେ ଭାଇ ଆସିଥିଲେ, ମାନେ ସିଏ ମାନେ ମୁଁ ଦେଖ, କାଲି ଯେତେବେଳେ ମୁଁ ଘରେ ପ୍ରବେଶ କରୁ କରୁ ମୁଁ ଯେତେବେଳେ ଦେଖିଲି କରେଣ୍ଟ ନାହିଁ ଘରେ, ପାଣି ମଟର କ'ଣ ହେଇଛି କି କ'ଣ, ସବୁ ପ୍ରକାର ବିଭିନ୍ନ ପ୍ରକାର ଅସୁବିଧା। ଯେମିତି 2.5 ମାସ ହେଇଗଲା ମୋ ଘର, 2 ମାସ 2.5 ମାସ ହେଇଗଲା, ମାନେ ଲକ୍ ଥିଲା ଘର। ଆଉ ଯେତେବେଳେ ଆସିକି ମୁଁ ବହୁତ ଦାଣ୍ଡ ପଟେ ବାରିପଟେ ଦେଖିଲି, ବହୁତ ଗଛ ବୃଛ ପୁରା ମାନେ ଅବର୍ଜନା ହେଇଥିଲା। ଆଉ ଜନ୍ତୁଜନ୍ତୁ ଆସିବା ପାଇଁ ମଧ୍ୟ ବହୁତ କମ୍ ସମୟ ଲାଗିବ, ବହୁତ ଅପରିଷ୍କାର ହେଇଥିଲା। ମୁଁ ରାତିରେ ପ୍ରଭୁଙ୍କୁ ସ୍ମରଣ କଲି, ପ୍ରଭୁ ମୁଁ କେମିତି ଚଳିବି, କ'ଣ କରିବି, ମୋର ସବୁ ଠିକ୍ କରିଦିଅ। ସକାଳୁ ଜଣେ ଭାଇ ଆସିକି ସେ କରେଣ୍ଟ ସଜ କରିଦେଇ ଗଲେ ହେରି। ଆଉ ଜଣେ ଭାଇ, ମୁଁ ତାଙ୍କୁ ଜମା ଫୋନ୍ କରିନି, କିଛି ନାହିଁ, ଏଇ ଗାଁର ଏକା, ସେ ଆସିକି ତାଙ୍କ ସେ ସଫାସୁତୁରା କରିକି ପୁରା ପଳେଇଲେ। ବହୁତ ଭଲ ସେ ଭାଇ, ବହୁତ ଭଲ। ମାନେ ଅବଶ୍ୟ ସିଏ ବହୁତ ମାନେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସେ ମାନେ ଗରିବ ନାହିଁ କି ଧନୀ ନାହିଁ, କିନ୍ତୁ ଏମିତିକା ଲୋକ ଦୁଃଖ ସୁଖରେ ଯେଉଁ ଠିଆ ହେନ୍ତି ସେଇ ଲୋକ। ମାନେ ଏତେ ମୋତେ ବୁଝେଇବେ, କାମ କରିବାକୁ ସିନା ଆସିବେ, ବହୁତ କିଛି ବୁଝେଇବେ। ଝିଅ ଏମିତି କିଛି ବ୍ୟସ୍ତ ହେବନି, ଯାହା ଯେମିତି ଭଗବାନ କରିବେ। ଆଉ ସିଏ ବି ମୋ ଆଧୁନିକ ଲୋକ, ମାନେ ମୋର ଇଏ ଲୋକ ଆମିଷ ଖାଉନାହାନ୍ତି, ମାନେ ମୋରି ମାନେ ମୁଁ ଯେମିତି ଦୀକ୍ଷା ନେଇଛି, ସିଏ ଗୋଟେ ଦୀକ୍ଷାରେ ସେମିତି ଅଛନ୍ତି, ସମସ୍ତେ ତାଙ୍କ ପରିବାର ପୁରା। ଆଉ କ'ଣ କହିବି ସାଙ୍ଗମାନେ, ମାନେ ଲୋକ ଭାବିଥିଲେ ଯେ ମୁଁ ବାସସ୍ଥାନ ସବୁ ଛାଡ଼ି ଛୁଡ଼ିକି କୁଆଡ଼େ ପଳେଇକି ରହିଲି, ମାନେ ମୁଁ ଆଉ ଆସିବିନି। ଆଉ ମୁଁ ଯେମିତି ଆସିଲି ହେରି, ତାଙ୍କ ମୁହଁ ମାନେ ସବୁ ଛୋଟ ଛୋଟ ହେଇଗଲା। କ'ଣ ତାଙ୍କର ହେଲା ମନ କେଜାଣି, ମୋତେ ଦେଖିକି ବେଶୀ ନାହିଁ, 2-3 ଜଣ ଲୋକ ଏମିତି ହେଲେ। ମୁଁ ମନେ ମନେ ଭାବିଲି, କ'ଣ ଏମାନେ ଚାହୁଁଥିଲେ କି ମୁଁ ନ ଆସିବି ଏ ବାସସ୍ଥାନ ବୋଲି। ପ୍ରଭୁଙ୍କର ବାସସ୍ଥାନ, ମୋର ତ ନୁହଁ। ପ୍ରଭୁ ମୋତେ ଏଇଠି ହିଁ ଆଶ୍ରା ଦେଇଛନ୍ତି, ମାନେ ମୁଁ ଏଇଠି ହିଁ ରହିବି। କିନ୍ତୁ ଏମାନେ କ'ଣ ଭାବୁଥିଲେ ମନରେ, ଏମିତି ପ୍ରକାର ବହୁତ ପ୍ରକାର ଲୋକ, ମାନେ ମୁଁ ସେରା ସବୁ ଷ୍ଟ୍ରଗଲ୍ କରି କରି ଯାଉଛି। ଆଉ ଯାହା ହେବ ଭଗବାନଙ୍କର ଇଚ୍ଛା। ଆଉ ଯାହା ଯେମିତି, ମୋ ମନ ଟିକେ ଦୁଃଖ, ମୋ ପରିବାର ସାଙ୍ଗରେ କାଲିଠୁ କଥା ହେଇନି, କାହିଁକିନା ଲାଇନ୍ ନାହିଁ, ଘରେ ଲାଇନ୍ ନଥିଲା, ମୋବାଇଲ୍ ଚାର୍ଜ ନଥିଲା। ଆଉ କି ଭିଡ଼ିଓ କରିବି, ଆପଣ 3 ଦିନ ମାନେ ପୁରା ବାହାରେ ବ୍ୟସ୍ତ ବିବ୍ରତରେ ରହିଲି, ଆସିବି ବୋଲି। ଆଉ ସାଙ୍ଗର ଟିକେ କାମପତ୍ର ସବୁ ଘର ହେଇଥିଲା, ସେଇଠୁ ଆଜି ଇଆଡ଼େ ଆସିକି 2 ଦିନ ହେଲା ଏମିତି ଲାଗିଛି। ଆହୁରି ବହୁତ ଗୁଡ଼ାଏ କାମ ବାକି ଅଛି, ସେଥିପାଇଁ ବୋଲି ଯାହା ଭଗବାନଙ୍କର ଇଚ୍ଛା, ଆଉ କ'ଣ କରିବା। ହଉ ଚାଲୁ। ଦେଖନ୍ତୁ, ସଫା ପୁରା କ୍ଲିନ୍। ଠାକୁର ଘର କାମ ହେଇନି, କାଲି ହେବ। ଖାଇ ବସିଛି ବର୍ତ୍ତମାନ, ତ ଉଠି ପାରୁନି, ଖାଇ ବସିଛି ଏଠି। କିଛି ନାହିଁ, ଟମାଟୋ ରାଇସ୍ କରିଦେଲି, ଆଉ ଦହି ବୁନ୍ଦି, ଏମିତି ସବୁ ଆଉ ଖାଇବା। ଆଉ ଦେଖେଇବି ପିଲାମାନେ, ସବୁ ଫୁଲ ଗଛ ସବୁ ପ୍ରକାର ଦେଖେଇବି ଆପଣମାନେ ଦେଖିବେ କେଉଁ ଭଳିଆ ଘରର ଅବସ୍ଥା କେମିତି ଥିଲା, ପୁରା କ୍ଲିନ୍ କରିକି ଦେଖେଇବି। ଦେଖ ପିଲାମାନେ, ଏଇଟା ବେଡ଼ରୁମ୍ଟା ବର୍ତ୍ତମାନ ଆମର। ମୁଁ ସେମିତି ମାନେ ଯେମିତି ଅଛି ସେମିତି ଅଛି, ଖାଲି ତଳ ସଫା କରିଛି, କାହିଁକିନା 2 ମାସ ହେଲା ଲକ୍ ଥିଲା। ଆଉ ଏଇଟା ବେଡ଼ରୁମ୍ଟା, ଆଉ ଏଇଟା ହଲ୍ଟା, ମାନେ ଦାଣ୍ଡ ଘର, ମାନେ ଆମର ଓଡ଼ିଆରେ ଗାଁ ଗାଁରେ କହନ୍ତି ଦାଣ୍ଡ ଘର।
ଆମ ରାଧାରାଣୀକି ଦେଖନ୍ତୁ ପ୍ରଭୁଙ୍କର ଏମିତି। ଆଉ ମୁଁ ତ ଏଠି ସିଲେଇ କରୁଛି, ବେଳେବେଳେ କରେ, ଏବେ ଆଉ କରୁନି। ଆଉ ଏଇଟା ଗୋଟେ ମାନେ ଗୋଟେ ଘର, ଏଇଟା ମୋ ମା' ଦେଇଥିଲା, ମୋ ମା' ଚାଲିଗଲା, ତାର ସନ୍ତକଟା ଅଛି ହେଲା। ଆଉ ମୋ ବାପା ମାଆକୁ ଦେଖନ୍ତୁ, ଇଏ ମୋ ବାବା, ଇଏ ମୋ ମା'। ମୁଁ ଦେଖିଥିଲି ଭିଡ଼ିଓ ମାଧ୍ୟମରେ, କହିଥିଲେ ନା ବାପା ମା' ଚାଲିଗଲେ ମୁଁ ମାନେ ଆସିଛି ହେରି ବୋଲି, ଏଇଭଳିଆ। ଆଉ ଏଇଟା ଆମର ଦାଣ୍ଡ ପଟ ଗଛଟା ଦେଖନ୍ତୁ ଫୁଲ ଗଛ, ବହୁତ ବଡ଼ ଗଛ ହେଇଥିଲା, ଏବେ ହାଣିଦେଲି ପୁରା, ମାନେ ଏତେ ବଡ଼ ହେଇଥିଲା ମୋତେ ଭୟ ଲାଗିଲା ଗୋଟେ ଜନ୍ତୁ ଜନ୍ତୁ ରହିବ ବୋଲି, ସବୁ ପୁରା ହାଣିଦେଲି। ଆଉ ଏଇଟା ଦେଖନ୍ତୁ ଅପରାଜିତା, ଧଳା ଅପରାଜିତା, ଏଇଟା ଦାଣ୍ଡ ଗେଟ୍ଟା। ମା' ବୃନ୍ଦାବତୀ ବର୍ତ୍ତମାନ ତ ମୁଁ ନଥିଲା ଅବସ୍ଥାରେ ଗଛ ବହୁତ ଇଏ ହେଇଥିଲେ ପାଇଯାଇଛନ୍ତି, ଲଗେଇବି, ଠାକୁର ପୂଜା କରିନି, କରିବି। ଆଉ ବେଲ ଗଛ ଏଇଟା ଆମର ମୁଁ ପୂଜା କରେ ପ୍ରଭୁଙ୍କୁ, ସବୁ ଏମିତି ଏଠି ଏଇଭଳି ସବୁ। ଆଉ କେମିତି ଗରିବ କୁଡ଼ିଆ କେମିତି ଲାଗିଲା ପିଲାମାନଙ୍କୁ ଭିଡ଼ିଓ ମେସେଜରେ କହିବେ, ମୋର ଗରିବ କୁଡ଼ିଆ, ବୁଝିଲେ କି, ଏମିତି ସବୁ। ଆଉ ଏଇଭଳିଆ ସବୁ ଘର। ଏଇଟା ମୋର ପ୍ରଭୁଙ୍କର ଘର ବନ୍ଦ ଅଛି, ମୁଁ ତ ଠାକୁର ପୂଜା ଆରମ୍ଭ କରିନି, କଲେ ଦେଖେଇବି। ଆଉ ଏ ମୋର ରୋଷେଇଶାଳ, ମହାଲକ୍ଷ୍ମୀଙ୍କର ରୋଷେଇଶାଳ ଇଏ ଏମିତି। ଆହୁରି ଏବେ ଡବା ବି ସବୁ ସଫା କରିନି, ବହୁତ ଦିନ ହେଲା ତ ବନ୍ଦ ଥିଲା, ସବୁ ଆଜି ସଫା କରିବି, ମସଲା ମସଲି ପ୍ୟାକ୍ କରିବି, କରିନି, କରିବି ଆଉ। ଏଇଟା ବାରିପଟଟା ଦେଖନ୍ତୁ ପିଲାମାନେ, ବାରିପଟ ଏଇଠି ଗୋଟେ ଗଛ ଥିଲା ବିରାଟ ଟଗର ଗଛ, ସବୁ ହାଣିଦେଲି। ଏଇଠି ଟଗର ଗଛଟା ଥିଲା, ହାଣିଦେଲି। ଆଉ ଦେଖନ୍ତୁ ଧଳା ମନ୍ଦାର, ବହୁତ ଫୁଲ, ଆଉ ଧଳା ମନ୍ଦାର। ଏଇଟା କ'ଣ କହିବି, ଏଠି ଦେଖନ୍ତୁ କେମିତି ଅପରାଜିତା ଦେଖନ୍ତୁ। ଆଉ ଇଏ ଗୋଟେ ପିଙ୍କ କଲର୍ ମନ୍ଦାର, ଇଏ ଗୋଟେ ରେଡ଼୍ କଲର୍ ମନ୍ଦାର, କଦଳୀ ଗଛ। ଆଉ ମୋର ଜଳ ଇଏ ଗଙ୍ଗା ମାତା, ଏମିତି ସବୁ। ଆଉ ଫୁଲ ଅଭାବ ନାହିଁ, ଫୁଲ ବହୁତ କିଛି ମୁଁ ଲଗେ, ଠାକୁରଙ୍କୁ ପୁରା ଘୋଷଣା କରିଦିଏ। ଏବେ ତ ନଥିଲି 2 ମାସ ହେଲା। ଏଇଭଳିଆ ସବୁ ଘର ଆମର ଦେଖନ୍ତୁ, ଗରିବ କୁଡ଼ିଆ। ଆଉ କ'ଣ ପ୍ରଭୁଙ୍କର ତ, ମୋର ତ ନୁହଁ, ମୋ ପ୍ରଭୁଙ୍କର ବାସସ୍ଥାନ। ଆଉ ବର୍ତ୍ତମାନ ଏଇଭଳି ସବୁ। ପିଲାମାନେ କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ କହିବେ। ରହୁଛି, ରାଧେ ରାଧେ। ଏଠି ଦେଖନ୍ତୁ, ଯୁଆଡ଼େ ଦେଖିବେ ମୋ ରାଧାରାଣୀ, ଯୁଆଡ଼େ ଦେଖିବେ ମୋର ବାସୁଦେବ, ଦେଖନ୍ତୁ ଯୁଆଡ଼େ ତ ଦେଖିବେ। ଆଉ ଘରେ ଯେକୌଣସି ଜାଗାରେ, ଆହୁରି ବି ମୁଁ ଆଣିଛି ଏବେ ଫଟୋ ହେଙ୍କା ଲଗେଇନି। ଆଉ ମୋର ଇଏ ଶାଶୁ ଶ୍ୱଶୁରମାନେ, ମୋର ଜନ୍ମଦାତା ପିତାମାତା ସେପଟେ, ଏପଟେ ମୋର ଶାଶୁ ଶ୍ୱଶୁର ହେଲା। ଆଉ ମୋର ଗୋବିନ୍ଦ, ମାଧବ, ରାଧାରାଣୀ ଦେଖନ୍ତୁ, ଇଏ ବି ରାଧାରାଣୀ ଆମର। ଆଉ ଏଇଭଳି ଏଠି ଦେଖନ୍ତୁ ମୋର ରାଧାରାଣୀ ଅଛନ୍ତି, ସବୁ ଏଇଭଳି। ଯୁଆଡ଼େ ଦେଖିବ ହିଁ ମୋ କାଳିଆ ଓ ମୋର ରାଧାରାଣୀ, ଆଉ କିଛି ଦେଖିପାରିବି। ମୁଁ ଗରିବ କୁଡ଼ିଆ ନା, ଆଉ କ'ଣ। ରଖୁଛି ପିଲାମାନେ, ଆଉ ଟିକେ କାମ ଅଛି ବହୁତ। ରୋଷେଇ ଘରଟା ମାନେ ଡବାଡବି ଟିକେ ସବୁ ସେଟିଂ କରିବାର ପଡ଼ିବ, ମସଲା ମସଲି ସବୁ ଭରିନି, ଆଣିଛି। ଆଉ ଏଇଭଳିଆ ସବୁ ଦେଖେଇବି, ମୋର ଠାକୁର ଘର ବି ଦେଖେଇବି, ସେ ବନ୍ଦ ଅଛନ୍ତି ଠାକୁର, ମୁଁ କାଲି ପରଦିନ ଇଏ କରିବି। ସବୁ ଏଇଭଳିଆ ସବୁ। ଏଇ ଗରିବ କୁଡ଼ିଆକୁ ଟିକେ କେମିତି କ'ଣ ଲାଗିଲା କହିବେ। ବହୁତ କ୍ଲିନ୍ କରିଦେଲି, ମାନେ ଆସିଲାଠୁ 2 ଦିନ ହେଲା ଲାଗିଛି, କାଲିଠୁ। ରଖୁଛି, ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ବନ୍ଦେଶ୍ୱର, ଜୟ ଗୁରୁଦେବ।